ପାର୍ଶ୍ୱର ସଦୃଶ। ଗଛ ହିଁ ଜୀବନ। ଗଛ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ଆମେ ଅମ୍ଳଜାନ ଭାବରେ ଗ୍ରହଣ କରୁଥିବା ବେଳେ ଆମେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ଗଛ ମଧ୍ୟ ଗ୍ରହଣ କରିଥାଏ। ସେଥିପାଇଁ ଗଛକୁ ମନୁଷ୍ୟର ବନ୍ଧୁ ବୋଲି କୁହାଯାଏ। ଗଛ ବିନା ମନୁଷ୍ୟ ତଥା ଜୀବଜଗତ ବଞ୍ଚିବା ଅସମ୍ଭବ। ଗଛ ସହିତ ମନୁଷ୍ୟର ସମ୍ପର୍କ କେଉଁ ଯୁଗରୁ ରହିଆସିଛି ତାହା ସଠିକ୍ ଜଣା ନଥିଲେ ମଧ୍ୟ ଏହା ମନୁଷ୍ୟ ପାଇଁ ଏକ ଅମୂଲ୍ୟ ସମ୍ପଦ। ଗଛ ଆମକୁ ଫୁଲ ଦେଉଛି, ଫଳ ଦେଉଛି, ଛାଇ ପ୍ରଦାନ କରୁଛି। ଜଙ୍ଗଲ ଧ୍ୱଂସ ଫଳରେ ପୃଥିବୀରେ ଦେଖାଦେଇଛି ଅନେକ ସମସ୍ୟା। ସୃଷ୍ଟି ହେଉଛି ବିଶ୍ୱତାପନ ଆଉ ବୃଦ୍ଧି ପାଉଛି ପୃଥିବୀର ତାପମାତ୍ରା।